ପାଇବା ଦେଇ ତମକୁ ମନା କରିଥିଲି। ପାଇଗଲି ମୋ ତ୍ୟାଗର ପ୍ରତିଦାନ ଆଜି ମୁଁ ପାଇଗଲି। ଏବେ ଡେଣା ଲାଗିଗଲା, ପୁରା ଶିଖିଗଲା ସେ ପୁରୁଣା ବସା ବୁଢା ଚଢେଇଟା କଥା ତମର କଣ ମନେ ଅଛି? ବନ୍ଦ କର କରୁଛି। ସେଇଟା ଥିଲା ଅତୀତ, ବର୍ତ୍ତମାନ ମୋ ପାଇଁ ସବୁ କିଛି। ଏ ସମିତିରେ ଆରେ ମୋ କଥା ନହେଲେ ନାଇଁ, ଆରେ ମନେ ପକା ଥରେ ତ ଭାଉଜ କଥା ମନେ ପକା ରେ। କେତେ ଭଲ ପାଇବା ଦେଇ ତମକୁ ମନା କରିଥିଲି। ପାଇଗଲି ମୋ ତ୍ୟାଗର ପ୍ରତିଦାନ ଆଜି ମୁଁ ପାଇଗଲି। ଏବେ ଡେଣା ଲାଗିଗଲା, ପୁରା ଶିଖିଗଲା ସେ ପୁରୁଣା ବସା ବୁଢା ଚଢେଇଟା କଥା ତମର କଣ ମନେ ଅଛି? ବନ୍ଦ କର କରୁଛି। ସେଇଟା ଥିଲା ଅତୀତ, ବର୍ତ୍ତମାନ ମୋ ପାଇଁ ସବୁ କିଛି। ଏ ସମିତିରେ ଆରେ ମୋ କଥା ନହେଲେ ନାଇଁ, ଆରେ ମନେ ପକା